ରାୟଗଡ଼ା ସୁନ୍ଦର ଚାଷ ଜମି କେଉଁପଟ ଅଛି ଏଇଟା ବି ତମ ଚାଷ ଜମି ଆଉ କିଛି ଏବେ ବନୁନା ଚାଷ କେତେବେଳେ ସରୁ ହବ ଫଳ ମାସ ଫଳ କେଉଁଠି ବିକନ୍ତି ଏ ଆଗରେ ଯେଉଁ ହାଟ ରାସ୍ତା କୋଉଠି ଏଠି ବସିବା ଖୋଲି ହଉନି ଭଣ୍ଡା ଅଛନ୍ତି ଭାଇଙ୍କର ଚାଷ ହେଉଛି ତମର ନା ତାଙ୍କର ଭାଇଙ୍କର ଚାଷ ଜମି ଦେଖେଇବେ ସେଠି ତଳକୁ ସେଟା ସେଠି ଦେବ ହଁ ସେଇ ବାଟେ ଠିକ ଅଛି ଠିକ ଅଛି ଠିକ ଅଛି ଚିନ୍ତା ନାହିଁ ଠିକ ଠିକ ଅଛି ଏଇଟା କେଉଁ ଗଛ ହେଇଛି ସେଇଟା ଲମ୍ବା ଲମ୍ବା ବୁଝିଲି ହେଲୋ ସେଟା ବୁଝିକି ସେଟା ଆମେ ତୋଳିଥିଲି ଯେ